ବର୍ଷା କମ ଆଉ ମରୁଡ଼ି ହବ। ତୁମର କେନାଲ ଏରିଆ ହେଇଛି। ଲଗାଣ ଜ୍ୟେଷ୍ଠ ମାସ 20 ଦିନ ଠାରୁ ଆଷାଢ଼ 8 ଦିନ ପର୍ଯ୍ୟନ୍ତ ଡହକ ଲଗାଣ। ଆଷାଢ଼ 8 ଦିନ ମାନେ ଜ୍ୟେଷ୍ଠ ମାସ 20 ଠାରୁ ଆଷାଢ଼ 8 ଦିନ ପର୍ଯ୍ୟନ୍ତ ଡହକ ଲଗାଣ। ଆଷାଢ଼ 8 ଦିନ ଠାରୁ ଶ୍ରାବଣ 1 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ। ଭାଦ୍ରବ ମାସ 1 ଦିନ ଠାରୁ ଭାଦ୍ରବ ଶେଷ ପର୍ଯ୍ୟନ୍ତ ସର୍ବତ ଲଗାଣ ବୃଷ୍ଟିପାତ ହେବ। ଖରା ଏ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ବ୍ରାହ୍ମଣୀ କଟକ ଯାଉ ତମରି ହାତରେ ରହିଲା। ବ୍ରାହ୍ମଣୀ ହସ୍ତ ରହିବ ସାବିତ୍ରୀଙ୍କ ହସ୍ତରେ। ଫଳରେ ଶସ୍ୟ ଉତ୍ପାଦନ ବୃଦ୍ଧି ହାନି ମରୁଡ଼ି ଉପସ୍ଥିତି। ଏ ସମ୍ବତ୍ସରେ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କ କପାଳ ରହିବ। ଫଳରେ ଦକ୍ଷିଣ ପଶ୍ଚିମାଞ୍ଚଳରେ ବ୍ୟାପକ ଅଗ୍ନିଭର ସୂଚନା ମିଳେ। ଖଡ଼ଗ ଯୋଗମାୟାଙ୍କ ହସ୍ତେ, କର୍ପର ଭୈରବୀଙ୍କ ହସ୍ତେ, ଗଦା ବଗଳାଙ୍କ ହସ୍ତେ, ମୁଦ୍ଗର ଚଣ୍ଡୀଙ୍କ ହସ୍ତେ, କୁନ୍ତ ବରାହୀଙ୍କ ହସ୍ତେ, ଚକ୍ର କମଳାତ୍ମ ହସ୍ତେ, ଧନୁ ପାର୍ବତୀଙ୍କ ହସ୍ତେ, ପାଶ ମହାମାୟାଙ୍କ ହସ୍ତେ, ଅଙ୍କୁଶ ରୁଦ୍ରାଣୀଙ୍କ ହସ୍ତେ, ସ୍ୱର୍ଣ୍ଣ ଲକ୍ଷ୍ମୀ ଭଣ୍ଡାରରେ ରୌପ୍ୟ କୁବେର ଭଣ୍ଡାରରେ ବସ୍ତ୍ର ରାଜଲକ୍ଷ୍ମୀ ହସ୍ତରେ, ଶସ୍ୟ ଭୂମିପୁତ୍ର ହସ୍ତେ, ଔଷଧ ଗନ୍ଧର୍ବଙ୍କ ହସ୍ତେ, ଶାନ୍ତି ସେବକ ହସ୍ତେ, ଅଶାନ୍ତି ପରିଚାଳକ ହସ୍ତେ, ଧର୍ମ ବୈରାଗ୍ୟ ହସ୍ତେ, ଅଧର୍ମ ଯୁବତୀ ଠାରେ, ପାପ ଧନୀ ଗୃହରେ। ଯେତେ ଧନୀ ଘରେ ପାପ ହେଲା ଧନୀ ଗୃହରେ, ପୁଣ୍ୟ ଶ୍ରମିକ ଗୃହରେ, ରୋଗ ଶିଶୁ ଠାରେ, ଶୋକ ବୃଦ୍ଧାଙ୍କ ଠାରେ, ସୁଖ କିଶୋର ଠାରେ, ଦୁଃଖ ଆଳସ୍ୟ ଗୃହରେ, ବୃଦ୍ଧି ପରିଶ୍ରମୀ ଗୃହରେ, ହାନି ଆଳସ୍ୟ ଗୃହରେ। ଏ ସମସ୍ତଙ୍କ ନାମ ହେଲା ସିଦ୍ଧାର୍ଥ। 5 କାଳେ 3 ରାଶି ହେଲା କୃତ୍ତିକା ମେଷ ଅଧିପତି ହେଲେ ବ୍ରହ୍ମା। ଫଳରେ ସମସ୍ତଙ୍କ କାର୍ଯ୍ୟରେ ଶୀତଳତା ଦେଖାଦେବ ଏବଂ ଶାସନ କ୍ଷେତ୍ରରେ କଳହ ନୀତି ପ୍ରଦର୍ଶନ ହେବ। କଳହ ନୀତିଟା ସବୁ ଚାଲିବ। ଜ୍ୟେଷ୍ଠ ମାସ 24 ଦିନ ଠାରୁ ସମ୍ବତ୍ସରଙ୍କ ନାମ ହେବ ରୌଦ୍ର। ଯୌବନ ରାଶି ହେଲା 3/2। କୃତ୍ତିକା ପୁଷ ରାଶି ଅଧିପତି ହେବେ ବିଷ୍ଣୁ। ଫଳରେ ସୁଚାରୁ ଶାସନ ବ୍ୟବସ୍ଥା, ଶସ୍ୟ ବୃଦ୍ଧି, ଦେଶ ସୁସ୍ଥତା, ସର୍ବଦ୍ରବ୍ୟ ସୁଲଭ ହେବ। ଯୁଗ ଅଶ୍ୱନୀଙ୍କର ପୌତ୍ର। ଯୁଗଙ୍କର ନାମ ହେଲା ଅଶ୍ୱନୀ ପୁତ୍ର। ଅଙ୍ଗିରସଙ୍କ ନାମ ହେଲା ଇତିବତ୍ସର। ସୌରଙ୍କର ନାମ ହେଲା କ୍ଷୀରସାଗର। ବିଦୁଙ୍କ ନାମ ହେଲା ଚପଳା। ଗଜଙ୍କର ନାମ ହେଲା ଗର୍ଜିତ। ମଣ୍ଡଳଙ୍କ ନାମ ହେଲା ଦେବେନ୍ଦ୍ର। ପବନଙ୍କ ନାମ ହେଲା ଆବାହ। ଦ୍ୱୀପଙ୍କ ନାମ ହେଲା କୁଶ। ନାଗଙ୍କ ନାମ ହେଲା ମହାପଦ୍ମ। ନାଗପତିଙ୍କ ନାମ ହେଲା ସୁଗତ୍ରା। ଅଶ୍ୱଙ୍କ ନାମ ହେଲା ବାଜି। ଗଜଙ୍କ ନାମ ହେଲା ଗନ୍ତାବଳ। ଗଜପତିଙ୍କ ନାମ ହେଲା ସୁକର୍ଣ୍ଣୀ। କାଳଙ୍କ ନାମ ହେଲା ମହାକାଳ। ପକ୍ଷୀଙ୍କ ନାମ ହେଲା ବିହଗ। ବୃକ୍ଷଙ୍କ ନାମ ହେଲା ହରିଚନ୍ଦନ। ପୁଷ୍ପଙ୍କ ନାମ ହେଲା ନୀଳୋତ୍ପଳ। ଫଳଙ୍କ ନାମ ହେଲା ଆମ୍ର। ବ୍ରହ୍ମାଙ୍କ ନାମ ହେଲା କମଳାତ୍ପନ୍ନ। ଇନ୍ଦ୍ରଙ୍କ ନାମ ହେଲା ଅସୁତ। ଲକ୍ଷ୍ମୀଙ୍କ ନାମ ହେଲା କମଳା। ସରସ୍ୱତୀଙ୍କ ନାମ ହେଲା ବାଣୀ। ଈଶ୍ୱରଙ୍କ ନାମ ହେଲା ରୁଦ୍ର। ପାର୍ବତୀଙ୍କ ନାମ ହେଲା ଈଶ୍ୱରୀ। କାର୍ତ୍ତିକଙ୍କ ନାମ ହେଲା ଦେବବୈଦ୍ୟ। ଗଣେଶଙ୍କ ନାମ ହେଲା ଗଜବକ୍ର। ଶ୍ରୀ କନ୍ଦର୍ପଙ୍କ ନାମ ହେଲା ମାର। ରତିଙ୍କ ନାମ ହେଲା କାମପ୍ରିୟା। ଇନ୍ଦ୍ରଙ୍କ ନାମ ହେଲା ବୁଧସର୍ବା। ସତୀଙ୍କ ନାମ ହେଲା ହୁ। ଅପ୍ସରାଙ୍କ ନାମ ହେଲା ଉର୍ବଶୀ। ନନ୍ଦୀଙ୍କ ନାମ ହେଲା ନନ୍ଦୀ। ଭୃକୁଟିର ନାମ ହେଲା ଶିବବାହନ। ନଦୀଙ୍କ ନାମ ହେଲା ମନ୍ଦାକିନୀ। ପର୍ବତଙ୍କ ନାମ ହେଲା ହିମାଦ୍ରି। ସଭାଙ୍କ ନାମ ହେଲା ଦେବସଭା। ଶ୍ରୀ ଦୈବବୈଦ୍ୟଙ୍କର ନାମ ହେଲା ସୁରବୈଦ୍ୟ। ସୂର୍ଯ୍ୟଙ୍କ ନାମ ହେଲା ଆଦିତ୍ୟ। ଚନ୍ଦ୍ରଙ୍କ ନାମ ହେଲା ଶୀତରଶ୍ମି। ମଙ୍ଗଳଙ୍କ ନାମ ହେଲା ଭୂସୁତ। ବୁଧଙ୍କ ନାମ ହେଲା ଚନ୍ଦ୍ରସୁତ। ଶ୍ରୀ ବୃହସ୍ପତିଙ୍କ ନାମ ହେଲା ଗୁରୁ। ଶୁକ୍ରଙ୍କ ନାମ ହେଲା ଭୃଗୁପୁତ୍ର। ଶଶୀଙ୍କ ନାମ ହେଲା କାଳ। ରାହୁଙ୍କ ନାମ ହେଲା ଅସୁର। କେତୁଙ୍କ ନାମ ହେଲା ସର୍ପ। ପୃଥିବୀର ନାମ ହେଲା ଭୂ। ବୈଶାଖ ମାସର 12 ମାସର ପାଳକପତି। ବୈଶାଖ ମାସର ପାଳକପତି ହେଲେ ଶୁକ୍ର।
ଫଳଂ ସ୍ୱଳ୍ପ ବୃଷ୍ଟି ଉତାପ ବୃଦ୍ଧି ଦ୍ରବ୍ୟ ମୂଲ୍ୟ ସ୍ଥିର ରହିବ। ଜ୍ୟେଷ୍ଠ ମାସର ପାଳକପତି ହେଲେ ରବି ଫଳଂ ଉତାପ ବୃଦ୍ଧି ଧୂଳିଝଡ଼ ଅଂଶୁଘାତ ମହାର୍ଘତା ଯୋଗ। ଆଷାଢ଼ ମାସର ପାଳକପତି ହେଲେ ମଙ୍ଗଳ ଫଳଂ ବନାଗ୍ନି ବୃଦ୍ଧି ଯୁବ ଶୃଙ୍ଖଳତା ପଥ ଦୁର୍ଘଟଣା ବୃଦ୍ଧି ପାଇବ। ଶ୍ରାବଣ ମାସର ପାଳକପତି ହେଲେ ବୃହସ୍ପତି ସୁବୃଷ୍ଟି କୃଷି କାର୍ଯ୍ୟର ଉନ୍ନତି ଉତ୍ପାଦନ ବୃଦ୍ଧି ଦେଶ ସୁସ୍ଥତା। ଭାଦ୍ର ମାସର ପାଳକପତି ହେଲେ ଶନି ଫଳଂ ଉନ୍ନୟନ ବୃଷ୍ଟି ହଠାତ୍ ବନ୍ୟା କେତେକ ସ୍ଥାନରେ କୃଷି କାର୍ଯ୍ୟ ବ୍ୟାଘାତ ଏବଂ କୃଷି ହାନି ଘଟିବ। ଆଶ୍ୱିନ ମାସର ପାଳକପତି ହେଲେ ଚନ୍ଦ୍ର ଫଳଂ କୃଷିର ଉନ୍ନତି ଦ୍ରବ୍ୟ ମୂଲ୍ୟ ଅସ୍ଥିର ଉତ୍ପାଦନ ବୃଦ୍ଧି ଦେଶ ସୁସ୍ଥତା। କାର୍ତ୍ତିକ ମାସର ପାଳକପତି ହେଲେ ବୁଧ ଫଳ ଅନୁକୂଳ ପାଣିପାଗ ଉତ୍ପାଦନ ବୃଦ୍ଧି ସୁବିଧ ଜନସେବା କାର୍ଯ୍ୟରେ ସଫଳତା। ମାର୍ଗଶିର ମାସର ପାଳକପତି ହେଲେ ଶୁକ୍ର ଫଳଂ ରାଜ୍ୟରେ ସୁଖ ସନ୍ତୋଷ ବୃଦ୍ଧି ପୂଜା ପାଠ ସାଂସ୍କୃତିକ ଉତ୍ସବ କ୍ରୀଡ଼ାର ଉନ୍ନତି। ପୌଷ ମାସର ପାଳକପତି ହେଲେ ରବି ଫଳଂ କୃଷି ହାନି ରାଜନୈତିକ ଅସନ୍ତୋଷ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ପାଇବ। ମାଘ ମାସର ପାଳକପତି ହେଲେ ମଙ୍ଗଳ ଫଳଂ କୃଷି ଉତ୍ପାଦନ ରୋଗ ପୋକ ବୃଦ୍ଧି ଯୁବ ଶୃଙ୍ଖଳତା ବୃଦ୍ଧି ପାଇବ। ଫାଲ୍ଗୁନ ମାସର ପାଳକପତି ହେଲେ ବୃହସ୍ପତି ଫଳଂ ଦେଶ ସୁସ୍ଥତା କୃଷି ଉତ୍ପାଦନ ବୃଦ୍ଧି ଗ୍ରାମେ ଗ୍ରାମେ ଆନନ୍ଦ ଉତ୍ସବ ମାଙ୍ଗଳିକ କାର୍ଯ୍ୟ ବୃଦ୍ଧି ପାଇବ। ଚୈତ୍ର ମାସର ପାଳକପତି ହେଲେ ଶନି। ଫାଲ୍ଗୁନ ମାସର 12 ବର୍ଷ ଯଦି ବୃହସ୍ପତି ପାଳକ ଢାଳିବ ବଜା କରିବ ଆଉ କ'ଣ। ଚୈତ୍ର ମାସର ପାଳକପତି ହେଲେ ଶନି ଫଳଂ ଦେଶରେ ରାଜନୈତିକ ଅସନ୍ତୋଷ କୃଷି ହାନି ମହାର୍ଘତା ଯୁଗ। ମେଷରାଶି ଦ୍ୱାଦଶ ରାଶିର ଆୟ ବ୍ୟୟ ବିଚାର। এই ପାଣି ଲାଗେ ତଣ୍ଟି ପରେ ଶୁଖିଲା କ'ଣ ନବୁ ପାଣି ଲାଗିବ ଭଦ୍ରାଣି ନାହିଁ ବରା ଯାଇନି ଆଲୁ ବন্ধ ମେଷରାଶି ଦ୍ୱାଦଶ ରାଶିର ଆୟ ବିଚାର। ମେଷ ରାଶିର 2 ଆୟ 3 ବ୍ୟୟ 0 ସ୍ଥିତି ମେଷରାଶି ଗଲା। ବୃଷ ରାଶିର 11 ଆୟ 5 ବ୍ୟୟ 3 6 ସ୍ଥିତି। ହେଲେ ଆୟ ତ ଲେଖିଛି ନା। ମିଥୁନ ରାଶିର 14 ଆୟ ତ ବାପା କହିଛନ୍ତି 14 ଆୟ 4 ଟଙ୍କା ଖର୍ଚ୍ଚ 10 ଟଙ୍କା ସ୍ଥିତି। 14 ଆୟ 4 ବ୍ୟୟ 10 ସ୍ଥିତି। କର୍କଟ ରାଶିର 8 ଆୟ 4 ବ୍ୟୟ 4 ସ୍ଥିତି। ସିଂହ ରାଶିର 11 ଆୟ ଭୁଲ ଲେଖିଦେବ 9 ହବା କଥା 8 ସ୍ଥିତି। କନ୍ୟା ରାଶିର 14 ଆୟ 4 ବ୍ୟୟ 10 ସ୍ଥିତି। ତୁଳା ରାଶିର 11 ଆୟ 5 ବ୍ୟୟ 6 ସ୍ଥିତି। ବିଛା ରାଶିର ବିଛା ରାଶିର 2 ଆୟ 3 ବ୍ୟୟ 16 ସ୍ଥିତି। ଧନୁ ରାଶିର 5 ଆୟ 5 ବ୍ୟୟ 16 ସ୍ଥିତି। ମକର ରାଶିର 8 ଆୟ 3 ବ୍ୟୟ 5 ସ୍ଥିତି। କୁମ୍ଭ ରାଶିର 8 ଆୟ 3 ବ୍ୟୟ 5 ସ୍ଥିତି। ମୀନ ରାଶିର 5 ଆୟ 5 ବ୍ୟୟ 0 ରହିଲା ସ୍ଥିତି। ଆଉ 6 ମାସ ଶୁଣ। ଧନୁ ରାଶିର କ'ଣ? ଧନୁ ରାଶି 5 ଆୟ 5 ଟଙ୍କା ଆୟ 5 ଟଙ୍କା ବ୍ୟୟ। କୋଉ ରାଶିରେ ତ ନାହିଁ ସବୁ ତ ପଳେଇବ ସବୁ ରାଶିରେ। ରୋଜଗାର କରିବ ତ ଖାଇଦବ। ଆର 6 ମାସ ଭଲ ଅଛି। ହଁ ନା ସମାନ ଧନୁରେ ଏ 6 ମାସ ଭଲ ଅଛି ନାଇଁ ଆର 6 ମାସ ବର୍ଷା 17 ଭାଗେ ବାୟୁ 11 ଭାଗେ ଧାନ୍ୟ 19 ଭାଗେ ଶୁକ୍ଳ ଧାନ୍ୟ 5 ଭାଗେ ପୀତ ଧାନ୍ୟ 6 ଭାଗେ ରଙ୍ଗ ଧାନ୍ୟ 8 ଭାଗେ। ଇଏ କ'ଣ ରବିନାଘର ତା କହିଦେବ ଚାଷୀ ତ
ରଙ୍ଗ ଧାନ ନାଲା ଧାନ ବୁଣିବ ପାଇଛନ୍ତି ଶୂନ ନାଲା ଧାନ ବୁଣିବ ରଙ୍ଗ ଧାନ 8 ଭାଗ ତୃଣ 13 ଭାଗ ଶୀତ 13 ଭାଗ ଉଷ୍ମ 7 ଭାଗ ହାନି 10 ଭାଗ ବୁଦ୍ଧି 10 ଭାଗ ପୁଷ୍ପ 7 ଭାଗ ଫଳ 6 ଭାଗ ରଙ୍ଗ 6 ଭାଗ ଭୟ 10 ଭାଗ ବସ୍ତ୍ର 7 ଭାଗ ଅଗ୍ନି 7 ଭାଗ ଅଟେ ଅମୃତ 5 ଭାଗ ଅଟେ ବିଷ 6 ଭାଗ ଅଟେ ରୋଗ 10 ଭାଗ ଅଟେ ଔଷଧ 5 ଭାଗ ଅଟେ ବ୍ୟାଧି 15 ଭାଗ ଉପଶମ 15 ଭାଗ ସତ୍ତ୍ୱ 9 ଭାଗ ରଜ 11 ଭାଗ ତମ 7 ଭାଗ ଆଚାର 11 ଭାଗ ବିଚାର 15 ଭାଗ ଜନ୍ମ 11 ଭାଗ ମୃତ୍ୟୁ 8 ଭାଗ ଦେଶ ଉପର 5 ଭାଗ ଦେଶ ସ୍ୱାସ୍ଥ୍ୟ 4 ଭାଗ ଚୌର ଭୟ 7 ଭାଗ ଅଟେ ଚୌର ନାଶ 2 ଭାଗ ଅଗ୍ନି ଭୟ 6 ଭାଗ ଅଟେ ଅଗ୍ନି ନାଶ 5 ଭାଗ ଅଟେ ପାପ 8 ଭାଗ ଅଟେ ପୁଣ୍ୟ 5 ଭାଗ ଅଟେ ଶସ୍ୟ ବୃଦ୍ଧି 8 ଭାଗ ଅଟେ ଶସ୍ୟ ହାନି 6 ଭାଗ ଅଟେ ଇତି ଭୟ 3 ଭାଗ ଅଟେ ସ୍ୱର୍ଣ୍ଣ 14 ଭାଗ ରୂପ୍ୟ 12 ଭାଗ ତାମ୍ର 7 ଭାଗ କାଂସ 14 ଭାଗ ପିତଳ 10 ଭାଗ ଲୋହ 6 ଭାଗ ସୀସା 11 ଭାଗ ରଙ୍ଗ 9 ଭାଗ ହିଙ୍ଗୁଳ 12 ଭାଗ खटपट 9 भाग बंधक 8 भाग पारद 8 भाग अभ्र 5 भाग रस धातु 14 भाग पूर्ण भाग अगर 9 भाग प्रस्तुत 9 भाग कुंकुम 9 भाग कन्या 9 भाग तिक्त 19 भाग तैल 9 भाग तत्व 9 भाग लव 9 भाग तुलस 7 भाग मालिक 4 भाग मूर्ति 4 भाग वैद्य 6 भाग धूम 5 भाग नरक 7 भाग पुष्पराग 7 भाग हीरक 4 भाग नीलक 7 भाग भगवान के विराज पशु 7 भाग मत्स्य 7 भाग भाग कीट 7 भाग पतंग 7 भाग सरीसृप 4 भाग बोला ए नवदल चक्र न सुनी पूर्व को नवदल चक्र आरद्रा में थुन पुनर्वसु में थुन पुष्या ककरा ये रहिले सम पर्वते सधनागम वसजा ककरा मोघा सिंह प्रभल सिंह ये रहिले चक्रे दरिद्रता उत्तरा फाल्गुनी कन्या हस्ता कन्या चित्रा कन्या ये रहिले समुद्रे भाषण तथा कृतिका उष रोहिणी उष मृगशिरा में थुन ये रहिले स्वर्गे स्वर्गेश्च सुखमापन्ति देवती मीन शनिमेश द्विजामेश ये रहिले क्रोडे सर्वमुखिश्च वर्ष चक्र लक्षण स्वाति कुल विशाखा कुल अनुराधा विच्छा अनुराधा केते सतर अनुराधा विच्छा ये रहिले धरणी रे धरणा पुत्र संपत्ति भला अनुराधा केते कृतिका स्वर्गे स्वर्गेश्च सुखमापन्ति तो या कुंभ प्रवास कुंभ प्रवास मीन ये गगने माननाशन उत्तराषाढ़ धनु सर्वनाम कर धनिष्ठाम कर ये संख्ये संख्ये भगवती लक्ष्मी ज्येष्ठाभिक्षा मूला धनु पूर्वाषाढ़ धनु ये रही रसा तले पूरा एकदम देदेलु तळु शुण आरद्रा में थुन पुनर्वसु में थुन कुशिया ककड़ा ये रही पर्वतेश्च धनागम वसजा ककड़ा मोघा सिंह प्रभल सिंह ये चक्रे चक्रे दारिद्रता उत्तरा फाल्गुनी कन्या हस्ता कन्या चित्रा कन्या ये समुद्रे भाषण तथा कृतिका उष रोहिणी उष मृगशिरा में थुन ये स्वर्गे स्वर्गेश्च सुखमापन्ति देवती मीन शनिमेश द्विजामेश ये क्रोडे क्रोडेश्च सर्वमुखिश्च वर्ष चतुर्थ लक्षण स्वाति कुल अनुराध विशाखा कुल अनुराधा विच्छा ये धरणी धरणाम पुत्र संपत्ति शत विशा कुंभ प्रभास कुंभ उत्तराध मीन ये गगन माननाशन उत्तराषाढ़ धनु सर्वनाम कर धनिष्ठाम कर ये संख्ये संख्यस्त भगवती लक्ष्मी ज्येष्ठाभिक्षा मूला धनु पूर्वाषाढ़ धनु ये रसात ବର୍ଷକ ଯାକ ରାସାତ କରେ ହେଲା ପୂର୍ବାଷାଢ଼ ଧନୁ ମୂଳା ଧନୁ ମା ସୁଧା ସୁଧା କାଳ ବର୍ଷ ଆରମ୍ଭରୁ 14/4/2026 मंगलवार वृष मास 2 दिन वैशाख मास 1 दिन ठारू ज्येष्ठ मास 2 दिन 16/5/2026 शनिवार पर्यंत शुद्धकाल तार ज्येष्ठ मास अशुद्ध काल वैशाख मास तो बाहर बटहर सब हाँ वृष मास 3 दिन 17/5 ठारू ये बड़ मास अशुद्ध काल ज्येष्ठ मास हाँ मिथुन 2 दिन 16/6
ଯେ 26 ମଙ୍ଗଳବାର ଠାରୁ ମିଥୁନ ମାସ ଶେଷ ପର୍ଯ୍ୟନ୍ତ ଶୁଦ୍ଧ କାଳ ଆଷାଢ଼ ଆଉ ବୈଶାଖ ବାର କର୍କଟ ମାସ 1 ଦିନ ଠାରୁ ହରିଶନ ଚାତୁର୍ମା ବୃହସ୍ପତି ଅଷ୍ଟ ଶୁକ୍ର ଯୁକ୍ତ ହେଲୁ ଖର ମାସ ଯୋଗୁଁ ଏବଂ ଏହା ପରେ ତୁଳା 14 ଦିନ ଠାରୁ ବୃହସ୍ପତି ଋତୁ ମକର 13 ଦିନ ପର୍ଯ୍ୟନ୍ତ ଶୁଦ୍ଧ କାଳ ମକର ମାନ ମାଘ ମାସ ପର୍ଯ୍ୟନ୍ତ ଅଶୁଦ୍ଧ କାଳ। ଅଶୁଦ୍ଧ କାଳ କେତେ ଜ୍ୟେଷ୍ଠ ମାସଟା ରହିଲା ଶ୍ରାବଣ ମାସରୁ ମକର ମାଘ ମାସ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ରହିଛି ମାର୍ଗଶୀର ବାହାଘର ନାହିଁ ବାହାଘର ବର୍ତ୍ତମାନ ନାହିଁ ନା ସେ ମକର ମାସ ହେଲା ବୃହସ୍ପତି ଚଳନ ଶୁଣ ଆଷାଢ଼ ମାସ 16 ଦିନ ବୈଶାଖ ମାସ ଆଷାଢ଼ ମାସ 16 ଦିନ ଆଷାଢ଼ 30ଟା ପର୍ଯ୍ୟନ୍ତ ବୃହସ୍ପତି ଚଳନ ଜ୍ୟେଷ୍ଠ ମାସ 18 ଦିନ 10/6/2026 ପୁନର୍ବସୁ କପଡ଼ା ରାଶି ମିଥୁନରେ ଅଛନ୍ତି ତମର ଅଷ୍ଟମ ଅଛନ୍ତି ନବମ ହେବେ ତମର ଏକାଦଶ ଅଛନ୍ତି ଦ୍ୱାଦଶ ହେବେ ତମର ଏକାଦଶ ନା ତମର ଜନ୍ମର ଅଛନ୍ତି ଦ୍ୱିତୀୟ ଭୋଗଲକ୍ଷ୍ମୀ ହେଲା କେତେ ଦିନ ତମ ଦ୍ୱିତୀୟ ତୃତୀୟ ଏକାଦଶ ଶନି ଇଏ ରହିବ ଇଏ ଜମା ଫେର ଭାଇ ଚଳିବେ କାର୍ତ୍ତିକ ମାସ 14 ଦିନ 31/10/2026 ଶନିବାର ସଞ୍ଚାର ହେବେ ସେ ଚଳିବେ ମାଘ ମାସ 13 ଦିନ 26/1/2027 ମଙ୍ଗଳବାର ଫେର କର୍କଟ ନେଇଯିବେ ବୁଝିପାରିଲେ 3 ଥର ବକା ରାହୁ କେତୁ ଚଳନ ଅଛି ରାହୁ ଚଳିଯିବେ କେତୁ ମାର୍ଗଶୀର ମାସ ମିଠା ମାସ 11 ଦିନ 27 ନକ୍ଷତ୍ର 26 ଶୁକ୍ରବାର ଧନିଷ୍ଠାକୁ ମକର ରାଶିକୁ ରାହୁ ଆସିବେ କେତୁ ଆସିବେ ସେଇଟା ପକା ଆଉ ଗ୍ରହଣ ବସ ନାହିଁ